ନାଇଁ ଦେଖନ୍ତୁ ଭାଗିରଥ ସେଠି ଯାହା କହିଲେ ମୁଁ ଭବିଷ୍ୟତରେ କିଛି ଭୁଲ ନାହିଁ, ଆପଣ ବିଜେଡ଼ି ବିଧାୟକମାନେ ଉତ୍କ୍ଷିପ୍ତ ବୋଲି ଆପଣ କାର୍ଯ୍ୟାନୁବର୍ଷ କରିଛନ୍ତି, ମୁଁ ଭାବୁଛି ବିଜେଡ଼ି ବିଧାୟକମାନେ ଉତ୍କ୍ଷିପ୍ତ ହେବା କଥା କରେକ୍ଟ, କାହିଁକିନା ଯାହା ପ୍ରଚାର କରାହେଉଛି ଯଦି ଗ୍ରାଉଣ୍ଡରେ ସେଇ ସ୍ଥିତି ନାହିଁ, ଯାହା ମନ୍ତ୍ରୀ କହୁଛନ୍ତି ସ୍ଥିତି ଯଦି ତାର ଓଲଟା, କାରଣ ଏମାନେ ଲୋକ ପାଖକୁ ଯାଉଛନ୍ତି, ଯିଏ ବିଧାୟକ ହେଇଛନ୍ତି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ରହିଛି ଯାହା ଯେହେତୁ ମନ୍ତ୍ରୀ କହିଛନ୍ତି ସେୟା କହିବେ କି ଲୋକଙ୍କୁ ସିଏ, ତେଣୁ ସେଇ କଥା ଯେତେବେଳେ କହୁଛନ୍ତି ଏବଂ ତା ମନ୍ତ୍ରୀ, ମୁଁ ତ ଦେଖୁଛି ଆପଣ ବିଧାନସଭାରେ ଯଦି ଦେଖୁଥିବେ ଅଧିକାଂଶ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ବିଧାନସଭାରେ ଦେଖିବେ, ଏମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ବିଧାୟକଙ୍କର ପ୍ରଶ୍ନ, ଅନେକ ମନ୍ତ୍ରୀ ମୁଁ ଦେଖିଲି, ଖୁବ କମ୍ ମନ୍ତ୍ରୀ ଅଛନ୍ତି ନିର୍ଦ୍ଦିଷ୍ଟ ଭାବରେ ଦେଉଛନ୍ତି, ନହେଲେ ଦେଉନାହାନ୍ତି, ଆମେ ଦେଖିବା, ଆମେ ବିଚାରକୁ ନେବୁ, ଉଦ୍ୱେଗ ଆମେ ଇଏ ହେଉଛୁ, ମାନେ ଅନେକ ଘଟଣା ସେ ଉତ୍ତର ଦେଉଛନ୍ତି, ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପରିସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସରକାର ଯେଉଁ ଯେଉଁ ବିଷୟରେ କ୍ଲେମ୍ କରିଛନ୍ତି, ସିଏ ଜଳସେଚନ କ୍ଷେତ୍ର ହେଉ, ସିଏ ସ୍ୱାସ୍ଥ୍ୟ କଥା ହେଉ, ବା ସ୍କୁଲ କଥା ମଧ୍ୟ ହେଉ, ସେତେବେଳେ ଯେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ବୋଲି ଦେଖୁଛନ୍ତି, ସେତେବେଳେ ଯଦି ବିଧାୟକମାନେ ଉତ୍କ୍ଷିତ ହେବା ଉଚିତ, ଶାସକ ଦଳର ବିଧାୟକମାନେ, କାରଣ ଏଠି ତ କେବଳ ମୁଁ ତ କହିବି ରାଜ୍ୟରେ ବିଜେଡ଼ି ଶାସନ ମାନେ ସମ୍ପୂର୍ଣ୍ଣ ବିଜେଡ଼ି ଶାସନ, କାରଣ ବିଧାନସଭାରେ ବିରୋଧୀ ଦଳ ସ୍ଥିତି ବହୁତ ନଗଣ୍ୟ, ଯଦି ବିଧାୟକ ଶାସକ ଦଳର ବିଧାୟକମାନେ ଯାହା ଅବସ୍ଥା ହେଇଛି ସେତେବେଳେ ଉତ୍କ୍ଷିତ ହେବା କଥା, ଯଦି ଉତ୍କ୍ଷିତ ନ ହେବେ ଶାସନ ଠିକ୍ ବାଟକୁ ଆସିବ କି? କରେକ୍ଟ, ଆଜ୍ଞା ଆଜ୍ଞା ଠିକ୍, ମୁଁ ଭାବୁଛି ଏଇଟା ତ ଯାହା ଆପଣ କହୁଛନ୍ତି, ମୁଁ ତ ଆହୁରି ଭାବୁଛି ଅଧିକା ବିଧାୟକ ଉତ୍କ୍ଷିତ ହେବା କଥା, ପ୍ରଶ୍ନ କରିବା କଥା ଠିକ୍, ଯେ କାହିଁକି ଅବସ୍ଥା, ମୁଁ କହୁଛୁ ଗୋଟେ ପ୍ରକାର, ଆମେ ଲୋକଙ୍କୁ ଯାଉଛୁ ଗୋଟେ ପ୍ରକାର, କଥା ହେଉଛୁ ଓଲଟା।